ଇଏ ହେଉଛି ମ୍ୟାକ୍ସ ସ୍ପାରୋ। ସେ ଏକ ଯାଦୁଇ ପାଣି ପାତ୍ରକୁ ଗଭୀର ସମୁଦ୍ର ଭିତରେ ବହୁତ ଦିନ ଧରି ଖୋଜି ବୁଲୁଥାଏ। କାହିଁକି ନା ସେ ଯାଦୁଇ ପାଣି ପାତ୍ରର ପାଣି ଯିଏ ପିଏ, ସିଏ ଯାହା ମନରେ ଭାବେ ତାହା ସଙ୍ଗେ ସଙ୍ଗେ ପୂରଣ ହୋଇଥାଏ। ଆଉ ସେ ଜାଣିଥିଲା ଯେ ତାଙ୍କ ପୂର୍ବଜ ଏହି ଗଭୀର ସମୁଦ୍ର ଭିତରେ କେଉଁ ଏକ ଟାପୁରେ ସେହି ଯାଦୁଇ ପାଣି ପାତ୍ରକୁ ଲୁଚେଇ ରଖିଛନ୍ତି। କିଛି ସମୟ ପରେ ମ୍ୟାକ୍ସ ସ୍ପାରୋକୁ ଏକ ଟାପୁ ଦେଖାଗଲା ଆଉ ସେହି ଟାପୁରେ ତାଙ୍କ ପତାକା ବି ଲାଗିଛି। ମ୍ୟାକ୍ସ ସ୍ପାରୋ ସଙ୍ଗେ ସଙ୍ଗେ ସମୁଦ୍ରକୁ ଡେଇଁ ସେହି ଟାପୁକୁ ପହଁରି ପହଁରି ଗଲା ଏବଂ ସେ ଯାଦୁଇ ପାଣି ପାତ୍ରକୁ ପାଇ ସଙ୍ଗେ ସଙ୍ଗେ ପିଇବାକୁ ଲାଗିଲା ଆଉ ମନରେ ଭାବୁଥିଲା, ହେ ପ୍ରଭୁ, ଗୋଟେ ଛୋଟ ଡଙ୍ଗାଟେ ମିଳିଥିଲେ ମୋ ଜାହାଜ ନିକଟକୁ ଯାଇଥାନ୍ତି। ଏବେ ସେ ଯାହା ଭାବିଲା ସଙ୍ଗେ ସଙ୍ଗେ ତାହା ହୋଇଗଲା। ଗୋଟେ ଛୋଟ ଡଙ୍ଗା ତା ନିକଟରେ ପହଞ୍ଚିଗଲା ଏବଂ ସକାଳ ହେବା ପରେ ମ୍ୟାକ୍ସ ସ୍ପାରୋ ସେ ଛୋଟ ଡଙ୍ଗାଟିକୁ ନେଇ ତାର ଜାହାଜ ପାଖକୁ ଗଲା, କିନ୍ତୁ ତାର ଜାହାଜ ଆଉ ସେ ପାଇଲା ନାହିଁ। ବହୁତ ସମୟ ଖୋଜିବା ଭିତରେ ମନରେ ଭାବିଲା, ହେ ପ୍ରଭୁ, ମୋ ଜାହାଜ ମୋତେ ମିଳିଯାଉ। ସେ ଯାଦୁଇ ପାଣିର କମାଲରେ କିଛି ସମୟ ମଧ୍ୟରେ ତାର ଜାହାଜ ମଧ୍ୟ ମିଳିଗଲା। ଏବେ ସେ ସେଥିରେ ବସି ତାର ଦେଶକୁ ଯାତ୍ରା ଆରମ୍ଭ କରିଲା। ସେ ଯାଦୁଇ ପାତ୍ର ଖୋଜିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାର ଦେଶରେ ସୈନ୍ୟ ନଥିଲେ ଏବଂ ବହୁତ ଶତ୍ରୁ ତାର ଦେଶକୁ ଆକ୍ରମଣ କରି ସବୁ ଲୁଣ୍ଠନ କରି ଚାଲି ଯାଉଥିଲେ। ଏବେ ସେ ଭାବିବାକୁ ଲାଗିଲା କି ମୋର ଜାହାଜ ଏବଂ ସୈନ୍ୟ କେମିତି ଅଧିକ ହୁଅନ୍ତୁ। ସଙ୍ଗେ ସଙ୍ଗେ ଝଡ଼ ତୋଫାନ ଆସିଲା ଆଉ ତା ପାଖରେ ଜାହାଜ ଆଉ ସୈନ୍ୟ ମଧ୍ୟ ବଢ଼ିଗଲେ। ସେ ସୈନ୍ୟମାନଙ୍କୁ ଧରି ତାର ଦେଶକୁ ଯାତ୍ରା କରିଲା ଆଉ ବାହ୍ୟ ଶତ୍ରୁର ଆକ୍ରମଣରୁ ଦେଶକୁ ସୁରକ୍ଷା କରିଲା।